ଏଠାରେ ଏଠି ବସିକି ଗୋଡ଼ରେ ପାଣିଟା ଇଏ କରୁଛି ବିଷ ଗୋଡ଼ରେ ଅଛି ଭିଡ଼ିଓ ହେଲେ କ'ଣ କି ଏଇଠି ଫଟୋ ଉଠିଯିବ ବାପରେ ଚାଲ ବଢିଆ ଅଛି ବହୁତ ଦେଖିବାର ଅଛି ପୁରା ମିସ୍ଡ ପୁରା ଇଏ ହଉଛି ଏଇ ପାଣି ପଡୁଛି ଏଠୁ ଏପଟେ କେତେ ଲୋକ ଦେଖ ଏଠି ଗୋଟେ ବିରାଟ ଗୋଟେ ପାର୍କ ଅଛି ଏଇଟା ପୁରା ଆର୍ଟିଫିସିଆଲ ଲାଗୁଛି କିନ୍ତୁ ପୁରା ନ୍ୟାଚୁରାଲ ଏତେ ବଢିଆ ଜିନିଷ ହ
ହଁ ଖୁସିରାମ ମାମାର ଉଠା।